सुप्रभात ओडिशा आज भिडियो आपण को स्वागत। आसतु जानिबा आज टॉप 10 गुरुत्वपूर्ण खबर। 19 रे लघुचाप 22 तारिख जाए राज्य में प्रबल वर्षा। आसंता 19 रे लघुचाप 22 तारिख जाए राज्य में प्रबल वर्षा। स्थलभाग और जलभाग में दाना बांधुची गोटे पर गोटे लघुचाप। गत किछि दिन हेबो ओडिशा, झारखंड, छत्तीसगढ़ विदर्भ उपर घूर्णिबलय सृष्टि होईछि। या प्रभाव में दक्षिण और पश्चिम ओडिशार अधिकांश स्थान में वर्षा हेउछि। एपरिकी उपकूल ओडिशा रे मध्य स्वल्परू मध्यम धरणर वर्षा लागि रहिछि। तेबे पश्चिम केन्द्रीय बंगोपसागर में आउ एक घूर्णिबलय सृष्टि होईछि। आसंता 19 तारिख में यह लघुचाप परिणत हेबो। ସେହି ଦିନ ସନ୍ଧ୍ୟା କିମ୍ବା 20 ତାରିଖରେ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ଯୋଗୁଁ ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏଥିଯୋଗୁଁ ମହାନଦୀ ଓ ଏହାର ଶାଖା ନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 22 ତାରିଖ ଯାଏଁ ବର୍ଷା ଲାଗି ରହିବ। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂଚନା ଅନୁଯାୟୀ ଗତ 48 ଘଣ୍ଟା ମଧ୍ୟରେ କୋରାପୁଟରେ 45.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବୌଦ୍ଧରେ 42, ଦେବଗଡ଼ରେ 24, ନବରଙ୍ଗପୁରରେ 23, ବାରିପଦାରେ 11, ତାଳଚେରରେ 15, ଭବାନୀପାଟଣାରେ 14, ସୋନାପୁରରେ 14, ନୟାଗଡ଼ରେ 19, ଫୁଲବାଣୀରେ 19 ଏବଂ ଟିଟିଲାଗଡ଼ରେ 13 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରତ୍ନଭଣ୍ଡାର ଖୋଲା ହେବା ପୂର୍ବରୁ କଟକଣା ଜାରି କଲେ ଶ୍ରୀମନ୍ଦିର ପ୍ରଶାସକ। ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଗୁରୁବାର ପୁଣି ଥରେ ଭିତର ଭଣ୍ଡାର ଖୋଲାଯାଇ ଯାଞ୍ଚ କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଭିତର ରତ୍ନଭଣ୍ଡାର ରତ୍ନ ସ୍ଥାନାନ୍ତର ଓ ମରାମତି ପ୍ରସଙ୍ଗ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବଡ଼ ବୟାନ ଦେଇଛନ୍ତି। ଭଣ୍ଡାର ଖୋଲା ହେବା ପୂର୍ବରୁ ମନ୍ଦିରର ପ୍ରବେଶ ନେଇ ବିଭିନ୍ନ କଟକଣା ଜାରି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ସୂଚନା ଅନୁଯାୟୀ ସକାଳ 8ଟାରୁ ସିଂହଦ୍ୱାରକୁ ଛାଡ଼ି ଅନ୍ୟ 3 ଦ୍ୱାର ବନ୍ଦ କରାଯିବ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଓ ଦର୍ଶନ ଉପରେ କଟକଣା ରହିବ। ସିଂହଦ୍ୱାର ଦେଇ ଅଧିକୃତ ବ୍ୟକ୍ତି ଓ ମନ୍ଦିରରେ ସେବା ଥିବା ସେବାୟତ ଯିବେ। ପ୍ରଥମେ ଭିତର ରତ୍ନଭଣ୍ଡାରରୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ପରେ ଆନୁଷଙ୍ଗିକ ପ୍ରକ୍ରିୟା ସାରି ଏଏସ୍ଆଇକୁ ରତ୍ନଭଣ୍ଡାର ହସ୍ତାନ୍ତର କରାଯିବ। ଏଏସ୍ଆଇ କେତେ ଦିନ ଭିତରେ ମରାମତି ସାରିବ ଏନେଇ ଆଲୋଚନା ହୋଇ ନିର୍ଦ୍ଧାରଣ କରାଯିବ। ରଥ ଉପରେ ମୋବାଇଲ ବ୍ୟବହାର ସେବକଙ୍କ ବିରୋଧରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ବାହୁଡ଼ା ଯାତ୍ରା ସମୟରେ ରଥ ଉପରେ ମୋବାଇଲ ବ୍ୟବହାର ସମ୍ପର୍କରେ ଆଉ ଜଣେ ସେବକଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଅଭିଯୋଗ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ଦେବଦଳନ ରଥରେ ମା ସୁଭଦ୍ରାଙ୍କ ସମ୍ମୁଖରେ ସମ୍ପୃକ୍ତ ସେବାୟତ ଫୋନ୍ ବ୍ୟବହାର କରୁଥିବା ଫଟୋ ତଥା ଖବରକାଗଜରେ ପ୍ରକାଶିତ ଲେଖା ମଧ୍ୟ ଏଥିସହ ସଂଲଗ୍ନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଆଉ କେତେକ ସେବକଙ୍କ ବିରୋଧରେ ମଧ୍ୟ ମୋବାଇଲ ବ୍ୟବହାର ନେଇ ଚିତ୍ର ଏବଂ ଭିଡ଼ିଓ ହସ୍ତଗତ ହୋଇଛି। ଏନେଇ ପର୍ଯ୍ୟାୟକ୍ରମେ ଅଭିଯୋଗ ଦାଖଲ ହେବା ସହିତ ପୋଲିସ ପକ୍ଷରୁ ଚିହ୍ନଟ ପରେ ଆବଶ୍ୟକ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଡବଲ ହୋଇଯିବ କର୍ମଚାରୀଙ୍କ ଦରମା। ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସପ୍ତମ ବେତନ ଆୟୋଗ ବର୍ତ୍ତମାନ ବଳବତ୍ତର ଥିବାବେଳେ ଏହାର ବୈଧତା ଅବଧି ସମାପ୍ତ ହୋଇଛି। ଏହା ସହିତ ସମସ୍ତେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦି ଏକ ନୂତନ ବେତନ କମିଶନ ଗଠନ ହୁଏ ତେବେ କର୍ମଚାରୀମାନେ ଅଧିକ ସୁବିଧା ପାଇବେ। ଏହି ପୃଷ୍ଠଭୂମିରେ ସରକାରୀ କର୍ମଚାରୀମାନେ ଉତ୍ସବ ପାଳନ କରୁଥିବା ଏକ ଖବର ଆସିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇ 23ରେ କେନ୍ଦ୍ର ବଜେଟ୍ 2024 ଉପସ୍ଥାପନ କରିବେ। ତେବେ ଏହା ଜାଣିବା କୌତୂହଳର ବିଷୟ ଯେ ଅଷ୍ଟମ ବେତନ ଆୟୋଗ ଗଠନ ଉପରେ ଏହି ବଜେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯିବ। 2014ରେ ତତ୍କାଳୀନ ମନମୋହନ ସିଂ ସରକାର ସପ୍ତମ ବେତନ ଆୟୋଗ ଗଠନ କରିଥିଲେ ଏବଂ କାର୍ଯ୍ୟକାରୀ କରିଥିଲେ, କିନ୍ତୁ ଏହା ଘଟିବାର 10 ବର୍ଷ ବିତିଗଲାଣି। ବର୍ତ୍ତମାନ ଟ୍ରେଡ୍ ୟୁନିୟନରୁ ଏକ ନୂତନ ଅଷ୍ଟମ ପେ କମିଶନ ଗଠନ ପାଇଁ ଦାବି ଶୁଣିବାକୁ ମିଳିଛି। ଏଥିରୁ ଜଣାପଡ଼ୁଛି ଯେ ସରକାର ଏହା ଉପରେ କାର୍ଯ୍ୟ କରୁଛନ୍ତି। ପୁଣି ବଡ଼ ପଦକ୍ଷେପ ନେଲେ ରାଜ୍ୟ ସରକାର। ଭାଙ୍ଗିଲା ରାଜ୍ୟ ଯୋଜନା ବୋର୍ଡ, ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଭାଙ୍ଗିଲା ରାଜ୍ୟ ଯୋଜନା ବୋର୍ଡ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଆଜି ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗି ଦେଇଛନ୍ତି। ଏହା ସହିତ ରାଜ୍ୟ ଯୋଜନା ବୋର୍ଡ ନୂଆ ଢଙ୍ଗରେ ପୁନର୍ଗଠନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ରାଜ୍ୟ ଯୋଜନା ବୋର୍ଡ ଭାଙ୍ଗିବା ପାଇଁ ଆସିଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଅନୁମୋଦନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ରାଜ୍ୟ ଯୋଜନା ବୋର୍ଡ ଭଙ୍ଗାଯିବା ପରେ ତାକୁ ବିଜେପି ସରକାର ଅଧିକ ପେଶାଦାର ଢଙ୍ଗରେ ପୁନର୍ଗଠନ କରିବେ ବୋଲି ସୂଚନା ମିଳିଛି। ରାଜ୍ୟରେ ପୂର୍ବର ବିଜେଡି ସରକାର 2022 ଅକ୍ଟୋବର ମାସରେ ଯୋଜନା ବୋର୍ଡ ସଦସ୍ୟ ଭାବରେ ଦଳର 3 ଜଣ ବରିଷ୍ଠ ନେତା ପ୍ରସନ୍ନ କୁମାର ପାଟ୍ଟଶାଣୀ, ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଓ ସାଧୁ ନେପାକଙ୍କୁ ନିଯୁକ୍ତ ଦେଇଥିଲେ। 2022 ଜୁନ୍ ପ୍ରଥମ ସପ୍ତାହରେ ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ହଟାଇ ଦେବା ପରେ ଏହି ପଦ ଖାଲି ପଡ଼ିଥିଲା। ଏବେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଥିବାରୁ ଦଳ ନିଜର ବରିଷ୍ଠ ନେତାମାନଙ୍କୁ ଏହି ବୋର୍ଡରେ କ୍ୟାବିନେଟ୍ ଓ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ସୁବିଧା ସୁଯୋଗ ଦେଇ ଖୁବ୍ ଶୀଘ୍ର ଥଇଥାନ କରିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେଲେ ଅରିନ୍ଦମ ଡାକୁଆ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଅରବିନ୍ଦ ଡାକୁଆଙ୍କୁ ନିଯୁକ୍ତି କରାଯାଇଛି।
କଟକ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ହେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ଅନୁପମ ଶାହା ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବେ ନିଯୁକ୍ତ ପାଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଅନୁପମ ଶାହାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ନିଯୁକ୍ତ କରାଯାଇଛି। ଗତ ଏପ୍ରିଲରେ କଟକ ଜିଲ୍ଲାପାଳ ଭାବେ ଆଇଏସ୍ ଅରିନ୍ଦମ ଡାକୁଆଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେହିପରି ଜଗତସିଂହପୁର ଜିଲ୍ଲାପାଳ ଭାବେ ଅନୁପମ ଶାହାଙ୍କୁ ଦାୟିତ୍ୱ ମିଳିଥିଲା। ପୂର୍ବରୁ କଟକ ଓ ଜଗତସିଂହପୁର ଜିଲ୍ଲାପାଳଙ୍କୁ ବଦଳି କରିବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଦୁଇ ଜିଲ୍ଲାରେ ଦୁଇ ଜିଲ୍ଲାପାଳଙ୍କୁ ନିଯୁକ୍ତି ଦିଆଯାଇଥିଲା। ଜବରଦଖଲକାରୀଙ୍କ କୋଠାରେ ବୁଲିବ ବୁଲଡୋଜର। ଜବରଦଖଲକାରୀଙ୍କୁ ନିସ୍ତାର ନାହିଁ। ସରକାରୀ ଜମି ଜବରଦଖଲ କରି କୋଠା କରିଥିଲେ ବୁଲିବ ବୁଲଡୋଜର। ମାଟିରେ ମିଶିବ ବେଆଇନ ନିର୍ମାଣ। ଜବରଦଖଲକାରୀଙ୍କୁ ଏମିତି କଡ଼ା ଚେତାବନୀ ଶୁଣାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ସମ୍ବଲପୁରକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ବେଳେ ଏକଥା କହିଛନ୍ତି ସୁରେଶ ପୂଜାରୀ। ଆଗରୁ ଗରିବ ଲୋକଙ୍କର ଘର ଜବରଦଖଲ ଥିଲେ ତାକୁ ଉଚ୍ଛେଦ କରାଯାଉଥିଲା। ଏବେ ପ୍ରଭାବଶାଳୀଙ୍କ ଜବରଦଖଲର ଉଚ୍ଛେଦ କରାଯିବ ସେ କହିଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ସରକାରୀ ଜମି ଦଖଲ ମାମଲାରେ ବଡ଼ବଡ଼ିଆଙ୍କ ମୁଖା ଖୋଲିବ। ମୁଁ ଦେଖି ଆସୁଛି ଜବରଦଖଲ ଉଚ୍ଛେଦରେ ଆଗେ ଗରିବ ଲୋକଙ୍କ ଝୁପୁଡ଼ି ଭଙ୍ଗା ହୋଇଥାଏ। 4 ଡିସମିଲ ଜାଗାରେ କୁଡ଼ିଆ କରି ରହୁଥିବା ଗରିବମାନେ ଜବରଦଖଲକାରୀ ନୁହନ୍ତି। ସେମାନେ ତ ନିଜ ଘର ପାଇଁ 4 ଡିସମିଲ 2 ଡିସମିଲରେ କୁଡ଼ିଆ ତିଆରି କରିଥାନ୍ତି। ସରକାରୀ ଜମି ଜବରଦଖଲ କରି ବହୁତଳ ପ୍ରସାଦ ନିର୍ମାଣ କରୁଥିବା ପ୍ରଭାବଶାଳୀ ବଡ଼ବଡ଼ିଆଙ୍କ ବିଲ୍ଡିଂରେ ବୁଲିବ ବୁଲଡୋଜର। ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲୋକସଭା ଫଳାଫଳ ପରେ ଉତ୍ତରପ୍ରଦେଶ ଭାଜପାରେ ରାଜନୈତିକ ଅସ୍ଥିରତା ଜାରି ରହିଛି। ଅନ୍ୟପଟେ ଯୋଗୀ ସରକାର ଇସ୍ତଫା ଦେବା ନେଇ ନାନା ଚର୍ଚ୍ଚା ଲାଗି ରହିଛି। ଲୋକସଭା ନିର୍ବାଚନରେ ଭାଜପାର ଖରାପ ପ୍ରଦର୍ଶନକୁ ନେଇ ଯୋଗୀଙ୍କୁ ଦାୟୀ କରାଯାଉଛି। 2019 ନିର୍ବାଚନରେ ଭାଜପା 62ଟି ଆସନ ଜିତିଥିବା ବେଳେ 2024ରେ ମାତ୍ର 33ଟି ଆସନ ପାଇଛି। ଅନ୍ୟପଟେ ସମାଜବାଦୀ ପାର୍ଟି 37ଟି ସିଟ୍ ଦଖଲ କରିଛି। ଫଳାଫଳ ପରେ ସିଏମ୍ ଯୋଗୀଙ୍କୁ ଟାର୍ଗେଟ କରାଯାଉଛି। ଖରାପ ପ୍ରଦର୍ଶନ ପାଇଁ ଉତ୍ତରପ୍ରଦେଶ ଭାଜପାର ଏକ ଗୋଷ୍ଠୀ ତାଙ୍କୁ ଦାୟୀ କରୁଛି। ବାବନ ଘାଟି ପାଇଁ ରଥ ଭେଟିଦେଲେ କେନ୍ଦ୍ର ସରକାର। ପୂରଣ ହେବ ରାଷ୍ଟ୍ରପତି ରେଳମନ୍ତ୍ରୀଙ୍କ ପ୍ରତିଶ୍ରୁତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଭାରତୀୟ ରେଳବାଇ ଦକ୍ଷିଣ ପୂର୍ବ ରେଳ ଜୋନ୍ର ପ୍ରଶାସନ ଦ୍ୱାରା ମଙ୍ଗଳବାର ମୟୂରଭଞ୍ଜ ଜିଲ୍ଲାର 3ଟି ନୂତନ ରେଳ ଲାଇନ୍ ସଂଯୋଗୀକରଣ କାର୍ଯ୍ୟ ସମ୍ପାଦନ ହେତୁ ଜମି ଅଧିଗ୍ରହଣ କାର୍ଯ୍ୟରେ ସହଯୋଗ ପାଇଁ ଟେଣ୍ଡର ଆହ୍ୱାନ କରିଛନ୍ତି ଏବଂ ତାହାର ଅନ୍ତିମ ଦିବସ ଆଗାମୀ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି ବୋଲି ସୂଚନା ଦିଆଯାଇଛି। ଏହି ସୂଚନା ପ୍ରଦାନ କରାଯାଇଥିବାରୁ ଜିଲ୍ଲାର ସାଧାରଣ ଜନତା ଦଳ ନିର୍ବିଶେଷରେ ଦେଶର ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଏବଂ କେନ୍ଦ୍ର ସରକାରଙ୍କ ସହିତ ରେଳମନ୍ତ୍ରୀଙ୍କୁ ଓ ଦକ୍ଷିଣ ପୂର୍ବ ରେଳବାଇ ମହାପ୍ରବନ୍ଧକ DRM ଚକ୍ରଧରପୁର ସହିତ ସମସ୍ତ ରେଳବାଇର ଉଚ୍ଚ ଅଧିକାରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଧନ୍ୟବାଦ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର 3ଟି ରେଳ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଠାରୁ କେନ୍ଦୁଝର ନୂଆ ରେଳ ଲାଇନ୍ ସଂଯୋଗୀକରଣ, ଗୋରୁମହିଁଷଣୀ ଠାରୁ ବାଙ୍ଗିରିପୋଷି ନୂତନ ରେଳ ଲାଇନ୍ ସଂଯୋଗୀକରଣ ଓ ବାଙ୍ଗିରିପୋଷି ଠାରୁ ଚାକୁଳିଆ ନୂତନ ରେଳପଥ ସଂଯୋଗୀକରଣ ପ୍ରକଳ୍ପକୁ ସଂଯୋଗୀକରଣ କରାଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି।